ଅନିତା ମୋର ଆପଣଙ୍କ ସହିତ କିଛି ବି କଥା ନାହିଁ ମତେ ମୋର 65 ଲକ୍ଷ ଟଙ୍କା ଦରକାର ଆପଣ ଆମକୁ ମାତ୍ର 24 ଘଣ୍ଟା ସମୟ ହିଁ ଦେଇଥିଲେ ଆଉ ଏତେ କମ ସମୟ ଭିତରେ ଜଣେ 65 ଲକ୍ଷ ଟଙ୍କା କୋଠୁ ଆଣିବ ତମ ଭଣି ତ ସେ ରାଜ ହାତରୁ ସିନ୍ଦୂର ପିନ୍ଦେଲା ସେ ସମୟରେ ମୁଁ କେତେ କହିଲି ସେ ସିନ୍ଦୂର ପୋଛି ଦେ ସେ କାହିଁକି ପୋଛିଲାଣି ସିନ୍ଦୂର ମୋ ଭାଇ ତ ରେଡି ହେଇକି ଥିଲା ତା ମଥାରୁ ସିନ୍ଦୂର ପୋଛି ଦବା ପାଇଁ ଅନିତା କହିବାକୁ ଗଲେ ମୁଁ ଗୋଟେ ସାମାନ୍ୟ ପୋଷ୍ଟ ମାଷ୍ଟରଟିଏ ସେଥିରୁ ମୋତେ ଯେତିକି ଦରମା ମିଳୁଛି ସେଇ ଟଙ୍କାରେ ମାସକ ଘର ଚଳିବା କଷ୍ଟ ହୋଇଯାଉଛି ଏଭଳି ପରିସ୍ଥିତିରେ 65 ଲକ୍ଷ ଟଙ୍କା ଏକାଠି ଯୋଗାଡ଼ କରିବା ଏଇଟା ତ କେବେ ସମ୍ଭବ ନୁହେଁ ତ ଆପଣ ଏ ଘର ବିକି ଦିଅନ୍ତୁ ଆମର ଏଇ ଘରଟା ବିକିଦେଲେ ଏମିତି କେତେ ଟଙ୍କା ହବ କି ମ୍ୟାଡ଼ାମ୍ ଏ ଘର କେତେ ହବ ମ୍ୟାକ୍ସିମମ୍ 30-40 ଲକ୍ଷ ଟଙ୍କା ହବ ଓହୋ ସମସ୍ତଙ୍କୁ ତାହେଲେ ଏ ଘର ବିକିବାର ପ୍ଲାନ୍ ଘାରିଲାଣି ମୋ ଘର ଉପରକୁ ଯିଏ ଆଖି ଉଠେଇକି ଚାହିଁବ ତା ଆଖି ଟାଡ଼ିରେ ବି କହିଦେଉଛି ତମର ଯାହାକୁ ଇଚ୍ଛା ହଉଛି ଆମ ଭିତରୁ ନେଇକି ଜେଲରେ ପୁରେଇ ଦିଅ କିରେ ତୁ ଏ ଘର ବିକ୍ରି ହବନି ସମସ୍ତେ ଶୁଣ ଅନିତା ଏ ଯେଉଁ ଶାଢ଼ୀ ଗହଣା ତମେ ରାନୀକୁ ଦେଇଥିଲ ଆଉ ଏଥିରୁ କିଛି ଜିନିଷ ରିଷଭ ବି ରାନୀକୁ ଦେଇଥିଲେ ସେଗୁଡ଼ା ତମେ ସବୁ ନେଇଯାଅ ଏସବୁ ଅସଲି କି ନକଲି ମୁଁ ଥରେ ଚେକ୍ କରିକି ଦେଖିନେଲି ଆକ୍ଚୁଆଲି ଏଇଟା ଅସଲି ହେଇଥିବ ମୋତେ କାଇଁ ବିଶ୍ୱାସ ହଉନି ମା ଏସବୁ ତାଙ୍କୁ ଦେଇଦିଅ ଆପଣ କ'ଣ ମୋ ସହିତ ମଜା କରୁଛନ୍ତି ମଜା କରୁଛନ୍ତି ଆପଣ ଇଏ ଚେନ୍ ଆଉ ଚୁଡ଼ି ନେଇକି ମୁଁ କ'ଣ କରିବି ଇଏ ତ ଲକ୍ଷେ ଟଙ୍କା ବି ହବନି ଆପଣ ହଠାତ୍ ଏତେ ଟଙ୍କା ମାଗିଲେ ଆମେ କୋଉଠୁ ଆଣିବୁ କାଇଁ ତୋ ହଜବେଣ୍ଡକୁ ମାଗ ବଡ଼ ଶ୍ରଦ୍ଧାରେ ଆସିକି ତୋ ମଥାରେ ତ ସେ ସିନ୍ଦୂର ବିନ୍ଧେଇ ଦେଲେ ଦବନି କାହିଁକି ଅନିତା ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କ'ଣ ବୁଝିବି ମୁଁ ହା କ'ଣ ବୁଝିବି ମୁଁ ଆପଣମାନେ ସମସ୍ତେ ମିଳିମିଶି ଆମର ଇନସଲ୍ଟ କରିଛନ୍ତି ଏବେ ମୁଁ ଆପଣ ସମସ୍ତଙ୍କୁ ରାସ୍ତା ଉପରକୁ ନେଇ ଆସିବି ଜେଲ୍ ପଠେଇ ଦେବି ସମସ୍ତଙ୍କୁ ମୁଁ ଜୀବନ କଟିଯିବ ଆପଣମାନଙ୍କୁ ଜେଲରେ କିନ୍ତୁ ଆପଣମାନେ ବାହାରକୁ ବାହାରି ପାରିବେନି ସେତେବେଳେ ଯାଇକି ଆପଣମାନେ ବୁଝିପାରିବେ କେତେ ବଡ଼ ଫ୍ରଡ୍ ଆପଣମାନେ ଆସନ୍ତୁ ସାର୍ ଏଠି ବସନ୍ତୁ ମା ଇଏ ମୋ ଓକିଲ ଅବିନାଶ ଜେନା ଆରେ ଯଦି ଆପଣଙ୍କର ଓକିଲ ଦରକାର ଥିଲା ତାହେଲେ ସେ କଥା ମୋତେ କହିଲନି ଆମ ଶ୍ରୁତି ପରା ଏଇଠି ଅଛି ଆମ ଶ୍ରୁତି ସେ ହାଇକୋର୍ଟର ସବୁଠାରୁ ବଡ଼ ଓକିଲ ହଁ ଆରେ ତାକୁ ନ କହି ଆକୁ ଏଠିକି ଡାକିବା କ'ଣ ଦରକାର ଥିଲା ତମେ ଚୁପ୍ ରୁହ ମାମା ସେ ମୋ ଠାରୁ ବି ବଡ଼ ଓକିଲ ରିଷଭ ତମ ମନରେ କ'ଣ ଅଛି
आमे किसी बुझी पारुनु बाबा तमे इठी कि ओकिलो काई डाकिछ कौन तुम मन भितर अछि से कथा मु कहू छि सुनंतु ऋषभ मते सबु कथा बुझै कहि सारछन्त ये बाहा घर रानी को बिना अनुमति रहै छि तेनु ए प्रॉब्लम को मु सॉल्व कर देबी अच्छा मु बुझी सलेनी आपण कोन कहिया पई चाहौ छथि आपण डिवोर्स कथा कहौ छथि त कोर्ट रे केस करिबे किंतु डिवोर्स कथा उठिला मात्र के सेमान त आगो कहिबे दि जण जांको 6 मास एकैठी रहिबे 6 मास रो कॉन्ट्रैक्ट बाक ओ या भीतर जति सांग होई कि रोहु रोहु दि जण को भीतर प्रेम होई जीवो मोला जा ये केते सीरियल ले पर मु एमिति देखि छी नहीं नहीं 6 मास अपेक्षा करबा पे पड़िबनी बस दि दिन हम जथेष्ट ये बाहा घर रे झियर इच्छा नाही के जने जोर जबरदस्ती कहि त मुंडरे सिंदूर पिंधे दिछि एया कहि आमे बाहा घर को न लाइन भाइड कहि परि माने आमे बाहा घर को कैंसिल कर दे परि जदि रानी राजी हेबे ताले आमे दि दिन भीतर सब किछि ठीक कर दे परिबा सेटा हवा परे राज र सिंदूर र मूल्य किछि भी रहिरोनी मु ठीक कहले सर हां कौन पाई रानी को साइन करबा को पड़िबो इते सब भूल कर सला पर तुम एठी कोन पे आसो मजा उठे पे चल जाए तू ए ए कौन तुम देखछो कौन तुम देखछो हां एते कथा बुझै सला पर भी तुम मुंड भीतर किछ भी पसु हां कौन पेंट कैसे तुम्हें पिकी पिकी छाड़ो राजू पिकी छाड़ो सिस्टर अपनी जो इच्छा रहती ना थी तंग बेटी की मूड आती थी आप कौन डाकी चुनती कौन पे बाघ और मंडो परे जहाँ सुबह हल्ला से थी कौन जोतेश्वर हल्ला नहीं इटी आहुरी कोटे नाटक करे अपने तंग डाकी चुनती बेकी प्रथम तुम्हें टिके चुप रहो जदि आईन अनुसार आमको बाहर खारज करने पड़ो ताले राज को साइन निहाती दरकार आईपाई मुझे डाक गोटे मिनिट प्लीज प्रथम मतलब कहतु ये कौन चल आपण मैंने समस्त मिसे रानी को कौ कथा राजी हाँ कौन सुन राज महावेदी उपरे जहाँ सब भी घटना घटीगला ना तुम ताको भूली जाओ कारण से सब कुछ नहीं झगड़ा कले कि लाभ ना आम जदि से सब कुछ नहीं झगड़ा करूँ तेल आमर कौन से प्रॉब्लम सॉल्व हम ये प्रॉब्लम रो सॉल्यूशन केमी बाहर से कथा मुझे जानी खाली मुझे कहूँ से कथा तुम राजी बड़ कथा मुझे कथा राजी आ रानी को कथा पे राजी हो से कथा लॉयर कौन तू सर राज एटी छेड़ाई चंदी जहाँ सब भी कहीं बार अच्छी बुझे की कौन तू
ଦେଖନ୍ତୁ, ଆପଣ ରାନୀଙ୍କ ବିନା ଅନୁମତିରେ ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତାଙ୍କୁ ବିବାହ କରିଛନ୍ତି। ବାସ୍ ଏତିକି ମାତ୍ର କଥା ପାଇଁ ଆପଣଙ୍କର ସାଇନ୍ ଦରକାର। ଆପଣ ଏତିକି ସାଇନ୍ କରିସାରିଲା ପରେ ଦୁଇ ଦିନ ଭିତରେ ବାହାଘର କ୍ୟାନସଲ ହୋଇଯିବ। ତାପରେ ରିଷଭ ରାନୀଙ୍କୁ ଆରାମରେ ପୁଣି ଥରେ ବାହା ହୋଇପାରିବ। ରାଜ, ରିଷଭ ଯାହା କହୁଛନ୍ତି ମାନିଯା, ରାନୀକୁ ବି ଏ ପେପରରେ ସାଇନ୍ କରିବାକୁ ଦିଅ। କ'ଣ ତମେ ସିନ୍ଦୁରର ମୂଲ୍ୟ ଜାଣିଛ? କ'ଣ ତମେ ବାହାଘରର ମହତ୍ତ୍ୱ ଜାଣିଛ? ବାହାଘରର ପବିତ୍ର ବନ୍ଧନ ପତି ପତ୍ନୀଙ୍କୁ ସାତ ଜନ୍ମ ପାଇଁ ବାନ୍ଧି ଦେଇଥାଏ, କିନ୍ତୁ ତମ ପାଇଁ ଏ ବାହାଘର ଗୋଟେ ଖେଳ ଘର ହେଇଗଲା। ମୋ ଝିଅର ବାହାଘରକୁ ଗୋଟେ ଖେଳ ଘର କରିଦେଲ ତମେ। ରାନୀର ଜୀବନ, ରାନୀର ସ୍ୱପ୍ନ, ଏ ଘରର ଇଜ୍ଜତ ମାନ ସମ୍ମାନ ସବୁ କିଛି ବର୍ବାଦ କରିଦେଲ ତମେ। ଶୁଣ, ରିଷଭ ଯାହା କହୁଛନ୍ତି ତାଙ୍କ କଥାକୁ ମାନି ଯା, ଆଉ ରାନୀକୁ ବି ସାଇନ୍ କରିବାକୁ ଦିଅ। ମୁଁ ତମ ଆଗରେ ଭିକ ମାଗୁଛି। ତମେ ଦେଖୁଛ ତ ରାଜ, ଗୋଟେ ମା ତମକୁ ବଡ଼ ତ ମୋତେ ଭିକ ମାଗୁଛି। କୁହନ୍ତୁ, କ'ଣ ନିଷ୍ପତ୍ତି ନେଲେ ଆପଣମାନେ? ଆମେ ତମ ସର୍ତ୍ତରେ ରାଜି। ରାଜ, କିନ୍ତୁ କଥା କ'ଣ କି, ତମେ ଯଦି ସର୍ତ୍ତ ସର୍ତ୍ତ ଖେଳିବା ପାଇଁ ଚାହୁଁଛ, ଖେଳ ତ ଗୋଟାଏ ପଟରୁ ହୁଏନି ନା, ତେଣୁ ମୋର ବି ଗୋଟେ ସର୍ତ୍ତ ଅଛି। ନିଅ, ପଢ଼। ସାତ ଦିନ ପରେ
ତମେ ଆଉ ଆମକୁ ହଇରାଣ କରିବନି ଆଉ ଏ ମ୍ୟାରେଜ୍କୁ ଭଏଡ଼ ହେବାକୁ ଦେବ। ଯଦି ତମେ ସାତ ଦିନ ପାଇଁ ଏ ଘରେ ଜ୍ୱାଇଁ ହୋଇକି ରହିବା ପାଇଁ ଚାହୁଁଛ ତାହେଲେ ଏଗ୍ରିମେଣ୍ଟ ପେପରରେ ସାଇନ୍ କର। ମୁଁ ଏ ପେପରରେ ସାଇନ୍ କରିବିନି। ଦୁନିଆର କୌଣ ସୀମା ଏଥିପାଇଁ ରାଜି ହେବନି ରାଜ, କିନ୍ତୁ ମୁଁ ରାଜି ହେଉଛି। ଯଦି ଏଥିରେ ମୋ ଝିଅର ଭବିଷ୍ୟତ ସୁଧୁରିଯିବ ତାହେଲେ ତମେ ଏ ଘରେ ଆସିକି ରୁହ। କିନ୍ତୁ ସାତ ଦିନ ପରେ ତମେ ଆମକୁ ହଇରାଣ ନ କରିବ ତାର କ'ଣ ଗ୍ୟାରେଣ୍ଟି ଅଛି? ଆଣ୍ଟି, ମୁଁ ଯାହା ବି କରୁଛି ସବୁକିଛି ମୋ ମାଆଙ୍କ ପାଇଁ। ମୋ ଲାଇଫ, ମୋ ସ୍ୱପ୍ନ, ସବୁକିଛି ମୋ ମା। ଆଜି ମୁଁ କହୁଛି, ସାତ ଦିନ ପରେ ରାନୀ ଯାହା ବି ନିଷ୍ପତ୍ତି ନେବେ ତାପରେ ମୁଁ କିଛି ବି କହିବି। ଆପଣମାନଙ୍କର ମୋ କଥାରେ ବିଶ୍ୱାସ ହେଉନି ନା? ଠିକ୍ ଅଛି, ମୁଁ ମୋ ମାଆଙ୍କ ରାଣ ଖାଇ ଏ କଥା କହୁଛି। ଦିଦି, ତୋ ଜୀବନରେ କ'ଣ ହେବା ଉଚିତ ସେସବୁ କଥା ତୋ ଛଡ଼ା ଅନ୍ୟ ସମସ୍ତେ ଡିସାଇଡ଼ କରୁଛନ୍ତି, କିନ୍ତୁ ତୁ ତୁ ଚୁପ୍ ରହୁଛୁ। ଏଇଟା କ'ଣ ଠିକ୍ ହେଉଛି? ଏବେ ବି ସମୟ ଅଛି ଦିଦି, ଯଦି ଏଇ ସମୟରେ ତୁ କିଛି ଡିସିସନ୍ ନ ନେବୁ ତାହେଲେ ସବୁକିଛି ଶେଷ ହେଇଯିବ। ସାରା ଜୀବନ ଚାହିଁଲେ ମଧ୍ୟ ତୁ ଏ ଭୁଲକୁ ସୁଧାରି ପାରିବୁନି। ମୋ କଥା ମାନ ଦିଦି, ତୋର କ'ଣ ଦରକାର କ'ଣ ନାହିଁ ଥରେ ମୁହଁ ଖୋଲିକି କହିଦେ। ତୋର ମନେ ଅଛି ପୂଜା, ଯେତେବେଳେ ଆମେ ଛୋଟ ପିଲା ଥିଲେ ସେତେବେଳେ ଖେଳନା କଣ୍ଢେଇ ଧରି ଖେଳୁଥିଲେ, ଆଉ ସେତେବେଳେ କଣ୍ଢେଇ କ'ଣ କେବେ କଥା କହୁଥିଲା ନା? ତାସ ଖେଳିବା ପାଇଁ ଆମେ ତାକୁ ପରମିସନ ମାଗୁଥିଲେ ନାଇଁ ନା? ଆମେ ଯେମିତି ଚାହୁଁଥିଲେ ତାସ ଖେଳୁଥିଲେ, ଆଉ ଆମେ ଯେମିତି ଚାହୁଁଥିଲେ ତାଙ୍କ ବାହାଘର କରାଉଥିଲେ। ଆଉ ଏବେ ମୋ ଜୀବନ ବି ଠିକ୍ ସେମିତି। ଦିଦି, ତୋ ଜୀବନଟା ଗୋଟେ କଣ୍ଢେଇ ଖେଳ କେମିତି ହେଇପାରିବ? ତୁ ତୋ ଲାଇଫକୁ ପିଲା ଖେଳ ବୋଲି ଭାବେନି ଦିଦି। ଆମେ ଆମ ନିଜ ଇଚ୍ଛାରେ ଯେମିତି କଣ୍ଢେଇ ଧରି ଖେଳୁଥିଲେ ଠିକ୍ ସେମିତି କେହି ତୋ ଲାଇଫ ସହିତ ଖେଳିବ ଏଇଟା କ'ଣ ହେଇପାରିବ? ସବୁଠୁ ବଡ଼ କଥା ହେଲା କଣ୍ଢେଇର ଜୀବନ ନଥିଲା, ହୃଦୟ ନଥିଲା, ମନ ବି ନଥିଲା, କିନ୍ତୁ ତୋର ଜୀବନ ଅଛି, ମନ ଅଛି, ହୃଦୟ ଅଛି, ଆଉ ତତେ କଥା ବି କହି ଆସିଛି। ଆଉ ତୁ ତୋ ଜୀବନକୁ କଣ୍ଢେଇ ସହିତ କେମିତି ତୁଳନା କରୁଛୁ? କ'ଣ ତୁ ଗୋଟେ କଣ୍ଢେଇ? ନାଇଁ ଦିଦି, ମୁହଁ ଖୋଲ, କଥା କହ, ସବୁ କଥାରେ ହଁ ନ କହି ବିରୋଧ କର, ତୋ ନିଜ ଇଚ୍ଛାକୁ ଜାହିର କର। ପୂଜା, ଏମିତିରେ ଦେଖିବାକୁ ଗଲେ ମୁଁ ଏ ଖେଳରେ ତ ସତକୁ ସତ କଣ୍ଢେଇ ହେଇସାରିଛି, ଆଉ ଏଠି ମୋ ନିଜ ଇଚ୍ଛା ଆସିଲା କୋଉଠୁ? ମୁଁ ଏଠି ମୁହଁ ଖୋଲିକି କଥା କହିଲେ ନ କହିଲେ କିଛି ଲାଭ ହେବନି। ସିଏ ମୋତେ ଯୁଆଡ଼େ ଯିବାକୁ କହିବେ ମୋତେ ସେଠିକି ଯିବାକୁ ପଡ଼ିବ। ଦିଦି, ତୋର ହେଇଛି କ'ଣ? କାଲିଠୁ ତୋ ଲାଇଫ ବଦଳିଯିବ, ଆଉ ତୁ ଏଇଭଳିଆ କଥା କହିବା ବନ୍ଦ କର। ଚାଲ, ତୋର କ'ଣ ଦରକାର ଗୋଟେ ଥର ପାଇଁ ସମସ୍ତଙ୍କ ଆଗରେ ମୁହଁ ଖୋଲିକି କହ। କ'ଣ ହେଲା, ତୁ ଏମିତି ହସୁଛୁ କ'ଣ? ମୋ କଥା କ'ଣ ତୋତେ କିଛି ବି ଶୁଣାଯାଉନି? ଇଏ ତୋ ବାହାଘର ଦିଦି, ଆଉ ତୋ ଲାଇଫରେ କ'ଣ ହବ
से कथा डिसाइड करिया को राज की ऋषभ की सेमान करो एबे तो परे कोन अधिकार चल आमे एबे ए मुहूर्त रे जाई कथा हबा मु कोन कथा भी पूजा सेमान को जाई मु कोन कहिबी सेमान को कोन कहिबी मो मनर दुख कष्ट को न बुझी मत बेदी बस आउ जन सब बाहर करो मथे सिंदूर पिंधे मुझे किसी कह ना मो बाघर एत टा खर्च है कही टा मगुवा ऋषभ को किसी कह कौन कथा है।